ए वर्ष चंद्रग्रहण रे भूल रे भी करंतु नहीं एही काम जानंतु केउ दिन ओ एहार कोन रहिछि सूतक समय तबे वीडियो टिको आरंभ करबा पूर्वरु सब्सक्राइब करंतु ओडिया नीतिवाणी दुनिया को एवं पाखरे आसुथिबा बेल आइकन टिको प्रेस करिनंतु 2021 चंद्रग्रहण खूब जल्दी हेबाकु जाउछि। ज्योतिष शास्त्र अनुसार चंद्रग्रहण सेतबळ होइथाय जेतबळे चंद्र ओ सूर्य भितरे पृथ्वी आसीथाय। एथरो आसुथिबा प्रथम चंद्रग्रहण वैशाख मासरे हेबाकु जाउछि। सेही अनुसार देखिबाकु गले आपण माने जानि परिबे कि एही आसुथिबा ग्रहण केते परिमाण रे आसुछि। किछि चंद्रग्रहण संपूर्ण रूप रे आसे तो किछि आंशिक भावरे। तेबे आजि आमे आपणकु कहिबाकु जाउछु वैशाख मासरे आसुथिबा चंद्रग्रहण जहा भारत रे आसिबो ता पई कोन कोन करिबे केतबळे हांडी छाड करिबे କେଉଁ ସମୟରେ ତାହା ଲାଗିବାକୁ ଯାଉଛି ଆମେ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ରୂପରେ କହିବୁ। ତେବେ ବୈଶାଖ ମାସର ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ ମାସ ବୁଧବାର ଦିନ ଲାଗିବ। ଏହି ଦିନ ପୂର୍ଣ୍ଣିମା ମଧ୍ୟ ଅଛି। ଏହାର ଉପଛାୟା ସ୍ପର୍ଶ ସମୟ ଦ୍ୱିପହର 2:18 ହେବ। ଚନ୍ଦ୍ରଗ୍ରହଣ ପରମଗ୍ରାସ ସମୟ ସନ୍ଧ୍ୟା 4:48 ହେବ। ଉପଛାୟାର ଅନ୍ତିମ ସ୍ପର୍ଶ ହେବ 7:19 ସନ୍ଧ୍ୟାରେ। ଚନ୍ଦ୍ରଗ୍ରହଣର ଆରମ୍ଭ ହେବ ଦ୍ୱିପହର 2:16 ଏବଂ ଚନ୍ଦ୍ରଗ୍ରହଣର ଶେଷ ହେବ ସନ୍ଧ୍ୟା 7:21। ଏଥର ଚନ୍ଦ୍ରଗ୍ରହଣ ଦ୍ୱିପହରେ ଲାଗିବ। ତେବେ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ କିଛି ନିୟମ କୁହାଯାଇଛି। ପ୍ରଥମେ ଗ୍ରହଣ ସମୟରେ ମନ୍ଦିର ପ୍ରବେଶ ନିଷେଧ ଥାଏ। ଏହାପରେ ଆପଣ ନିଜେ ମଧ୍ୟ କେଉଁ ବି ମନ୍ଦିରକୁ ଯିବେନି କି ନିଜ ଘରେ ଥିବା ଭଗବାନଙ୍କୁ ପୂଜି ପାରିବେ ନାହିଁ। କୁହାଯାଏ କି ଗ୍ରହଣ ସମୟରେ ଆପଣ ପୂଜା ଘରକୁ କିମ୍ବା ଏଭଳି ସ୍ଥାନକୁ ଏକ ପରଦାରେ ଘୋଡ଼ାଇ ଦେବେ। ଗ୍ରହଣ ଲାଗିଲେ ଘରେ କିଛି ରୋଷେଇ କରାଯାଏ ନାହିଁ ଏବଂ ଖାଇବା ମଧ୍ୟ ବାରଣ। ମାତ୍ର ଯେଉଁମାନେ ରୋଗୀ, ଛୋଟ ପିଲା, ବୃଦ୍ଧ ବ୍ୟକ୍ତି ଅଟନ୍ତି ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହୁଏ ନାହିଁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଭାବେ ସାବଧାନ ରହିବା ପାଇଁ କୁହାଯାଏ। ସେମାନେ ଘରୁ ବାହାରକୁ ବାହାରିବା ପାଇଁ ମନ ହୋଇଥାଏ। ଏହାସହ ଏହି ସମୟରେ ସେମାନଙ୍କୁ ଶୋଇବା, ହାତ ଗୋଡ଼ ମୋଡ଼ିକି ବସିବା କିମ୍ବା ଖରାପ ଚିନ୍ତା କରିବା ପାଇଁ ମନା କରାଯାଏ। ଗ୍ରହଣକୁ ଅନ୍ଧକାର ବୋଲି ମାନ୍ୟତା ଥିବାରୁ ଏହି ଦିନ ଚୁଟି କାଟିବା, ନଖ କାଟିବା, ଘରେ ଝଗଡ଼ା କରିବା ଭଳି କାମଠାରୁ ନିବୃତ୍ତ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଗ୍ରହଣ ସାରିବା ପରେ ଖାଇବା ଜିନିଷରେ ତୁଳସୀ ପତ୍ର ପକାଇବା ଭଲ ହୋଇଥାଏ। ଏହା ସାରିବା ପରେ ସାରା ଘରକୁ ଗଙ୍ଗା ପାଣିରେ ପବିତ୍ର କରାଇବା ଆବଶ୍ୟକ। ଯଦି ଆପଣମାନେ ନିଜକୁ ଗାଧୋଇ ଶୁଦ୍ଧ କରିବେ ତାହା ମଧ୍ୟ ଭଲ ଅଟେ। ତେବେ ଏହି ଆସୁଥିବା ଚନ୍ଦ୍ରଗ୍ରହଣରେ ଏହିସବୁ ନିୟମ ରହିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।